ରାସନ କାର୍ଡ ଥିଲେ ମାଗଣା ଚାଉଳଠାରୁ ଆରମ୍ଭ କରି ଡାକ୍ତରଖାନାରେ ମାଗଣା ଚିକିତ୍ସା ଏବଂ ଅନ୍ୟାନ୍ୟ ଲୋକଙ୍କ ପାଇଁ ତିଆରି ହୋଇଥିବା ଯୋଜନାର ସୁଫଳ ମିଳେ। ଓଡ଼ିଶାର 96 ଲକ୍ଷ ପରିବାରଙ୍କ ପାଖରେ ରହିଛି ଏହି କାର୍ଡ। କିନ୍ତୁ ଯଦି ଆପଣ ଏହି କାର୍ଡ ପାଇବାକୁ ହକଦାର ନୁହନ୍ତି, ଆପଣ ଏହି କାର୍ଡରେ ଯେଉଁ ସୁବିଧା ନେଉଥିଲେ, ତେବେ ଆପଣଙ୍କର ଏହି କାର୍ଡ କଟିଯାଇପାରେ। ଏହାଛଡ଼ା ଏମିତି ଅନେକ ଲୋକଙ୍କ ନାଁରେ ଏହି କାର୍ଡ ରହିଛି, ଯେଉଁମାନେ ଏ ଦୁନିଆରେ ନାହାନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ନେଇ ସ୍ପଷ୍ଟ କରିଛନ୍ତି। ଏ ନେଇ ଆଧାର କାର୍ଡ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସର ଘର ଘରକୁ ଯାଇ ଚେକ୍ କରିବେ। ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦବୁ।